ମୁଇଁ ଦେଖିଲି ଗୋଟେ ଗାଁ ନ ଗୋଟେ କୃଷ୍ଣ ମହାପୁର ମନ୍ଦିରଟେ ତିଆ ହେଲା ନୂଆ ହେଇକିରି ମୁଡ଼େ ତାଙ୍କର କୃଷ୍ଣ ମହାପୁର ମାର୍ବଲ ମୂର୍ତ୍ତି ଏନ୍ତା ଗୋଡ଼ ଭାଙ୍ଗିକରି ବଇଁସି ଧରିକିରି ଠିଆ ହେଇଛନ୍ ଯେନ୍ତା ମନ୍ଦିର ପ୍ରତିଷ୍ଠା ହେଲା କି ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଯେ ଗଜ କରିଛନ୍ କୃଷ୍ଣ ମହାପୁର ମନ୍ଦିର ଏତେ ଭିଡ଼ି ଯେ କହି ନାଇଁ ହୁଏ ସବୁବେଳେ ପୂଜା ପାଠ ସଁ ଗଣ୍ଡ ଭଜନ କୀର୍ତ୍ତନ ଆରତି ପ୍ରବଚନ ଗଜ ଗଜେଇବି ସେ କୃଷ୍ଣ ମହାପୁର ମନ୍ଦିର ବେଲପତ୍ରୀ ଉଣାନି ସବୁବେଳେ ଭିଡ଼ ଲାଗିଥାଏ ଦିନେ କାଣା ହେଲା ସେ ପାଶେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟେ ହଉଥାଏ ପଡ଼ିଆନ ଆର୍ କିଏ କହି ଯାଏତେ କୃଷ୍ଣ ମହାପ୍ରଭୁ ମନ୍ଦିରକେ ସବୁ ଯାକର ଚେଲି ନେଲେ କ୍ରିକେଟ ପଡ଼ିଆକେ ବୁଢ଼ା ବୁଢ଼ୀ ହେନ ସବୁ ଯେ କ୍ରିକେଟ ପଡ଼ିଆନ ହାଜର କୃଷ୍ଣ ମହାପ୍ରଭୁ ମନ୍ଦିର ପୁଲା ପଡ଼ିଛି ଯେନ ଏତ୍କି ଭିଡ଼ ହଉଥିଲେ ସେନ କୁକୁର ଛୁଆଟେ ବି ନେ କୃଷ୍ଣ ମହାପ୍ରଭୁ ବୋପରା ଆର୍ କାଁ କରତେ ଏନ୍ତା ଦେଖୁଛନ୍ ଯେ କିଏ କିଏ ମାୟା ଟିକେ ବଢ଼ଲ ଟିକେ କଦେଲ ଟିକେ ନେଲେ ଖାଇତି ବୋଲୁଛନ୍ ଯେ କିହେ ନି ହେବା କିଏ କିଏ ଭୁରା ଗୁଣ ଗୁଣା ଟିକେ ହେଲେ ଆଣିଦେଲେ ଟିଫିନ୍ଟା ଚଲି ଯାଏତା ବୋଲୁଛନ୍ ଯେ କିହେ ନି ହେବା ସେ ପଡ଼ିଆ ନୁ ଦେଖିଲା କ୍ରିକେଟ ଆର ବଇଲା ଖୁବ୍ ହେଲା କୃଷ୍ଣ ମହାପୁର କେତେ ବଡ଼ ଇନସଲ୍ଟ ହେଇଗଲା ବଇଲା ନାଇଁ ନାଇଁ କୃଷ୍ଣ ମହାପୁର ମୋତେ ଅଭିଶାପ ଦେଇ ଦିଅନ୍ ନେନ କାଁ କରିଗଲେ ମହାପୁର ମାନେ ଅଭିଶାପ ଦେସନ୍ ମୋତେ ଅଭିଶାପ ଦେଇନି ବୋଲେ ମୁଁ ଖତମ ହେଇଯିବି ଯାଇସି ମହାପୁରକେ କିଛି ବିପଦ ଭୁର୍ତ୍ତି କରି ଆଇମି ଆଇଲା କ୍ରିକେଟ ଆର କୃଷ୍ଣ ମହାପୁର ମନ୍ଦିରକେ ଡୁଙ୍ଗି ଦେଖିଲା ଗୁଡ୍ ମର୍ଣ୍ଣିଂ ମହାପୁର ବଇଲା ବନେ ବନେ କାଁ କୃଷ୍ଣ ମହାପୁର ବୋଲେ କାଣା ବନେ ରେ ଭାଇ କ୍ରିକେଟ ସବୁ ଲୋକ ତ ତୋର ଠାଙ୍କେ ପଲିଂ ଗଲେ ମୋର ନ କିହେ ନାଇଁ ଦେଖ ତ ଆଜି ସକାଳଟାକୁ ମୁଇଁ ଠାର ପାଶେ ରହିଗଲି ନ ଯେ କ୍ରିକେଟ ବାଲା ମହାପୁର ମୋର ଗୋଟେ କଥା ମାନବ କେଁ କାଣା ମାନମି ନାଇଁ ମୋର କଥାଟେ ମାନବ ବୋଇଲେ ଫେର ତୁମର ଠାଙ୍କେ ଲୋକ ଗଜ କରିବି ଯେନ୍ତା ଗଜ ଗଜୁଥିଲି କୃଷ୍ଣ ମହାପୁର ବୋଇଲେ ସିଓର ସିଓର ତୋର କଥା ମାନମି କହ କାଣେ କ୍ରିକେଟ ବାଲା ମହାପୁର କହିଲା ତୁମର ହେ ବଇଁସିକେ ଫିକ ମହାପୁର ବୋଇଲେ ବଇଁସିକେ ଫିକିନି ପୁଲା ହାତକେ ଦେଖଉ ତୁମି କେଁ ଲୋକକୁ କ୍ରିକେଟ ବାଲା ମୁଇଁ ତାର ଉପାୟ ବତାମି ହେଲେ ପହିଲା ହେ ବଇଁସିକେ ଫିକ ଭାବଲା କ୍ରିକେଟ ଏ ଟୁରା ତ ଡଣୁଆ ହେ ଡଣ୍ଡ ନାସି କୃଷ୍ଣ ମହାପୁର ଡଣ୍ଡ ନି ନାସି କେ ଏବେ ତ ସେ ମିକ୍ସଚର ପାଠିଥି ମେସିଥିଲା ବୋଇଲେ ଏଇ ଟୁରା ଡଣୁଆ ହେ ବନେ ଡଣ ଗୀତ ଦୁଇ ପଦ ଗାଏସି ଏଇ ଟୁରା ଘୁର୍ତିବା କ୍ରିକେଟ ବୋଇଲା ଶୁଣ ମୋହନ ବଇଁସିକେ ଆରୁ ନାଇଁ ଧରନ କେନ୍ ଯୁଗେ ଗୋପୀ ମାନକେ ବୁହିଥିଲ ଇଛେ ବୁହି କଲା କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ ମୁଣେ ଖାପି ହେବ ହେଲମେଟ ହୋ ମୋହନ ଏ ବୁଆ ଢୋଲ ବାଜିଗଲା କି କୃଷ୍ଣ ମହାପୁର ତ ଫଦୁ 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 ନାଚି ପଲାଲି ନ ବୋଇଲେ ଏ ଭାଇ କ୍ରିକେଟ ଆର କାଁକାଟା କରବାକେ ହେବା କହ ତ କ୍ରିକେଟ ବାଲା କହିମି ବାଲ କାଲେ ତୁମେ ଖାଇଲ ମାଟି ଆଫାରି ମାକେ ଦେଖାଲ ପାଟି ଗୁଲାପୁର୍ଥି ଗୋଟେ ଦେଖେଇ ଦେଲ ହେ ଗୁଲାପୁର୍ଥିଟା କ୍ରିକେଟ ବଲ୍ ଯେ କ୍ରିକେଟ ପ୍ଲେୟାର ଗୋଟେ ବନ ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ ତମେ ଆମୂଲ ଚାଟୁଥିବ ନ ହୋ ମୋହନ ମାରିଦେବ ଯେବେ ଚୌକା ଛକା ଲୁକେ ଦେଖୁଥିବେ ହେଇକରି ଭକା ଆଜିକାଲି ଯଦି ହେଇଥିଲା ମହାପ୍ରଭୁ ବିଶ୍ୱ ସୁନ୍ଦରୀ ବନ୍ତେ ରାଧା ରାଣୀ ଆର ସବ ଗୋପୀୟ ବନିଯାଏ ତେନ ମହେନ୍ଦ୍ର ସିଂ ଦିବାନୀ ମାରିଦେବ ଯେବେ ଚୌକା ଛକା ଲୁକେ ଦେଖୁଥିବେ ହେଇକରି ଭକା ଡଲାର ଡଲାର ତମେ ପାଏ ବଡ଼ ଟଙ୍କା ଡଲାର ମୁହେ ଟଙ୍କା ଦେସନ୍ ପରେ ବିବାହ କ୍ରିକେଟ ଖେଳାଳିମାନଙ୍କୁ ଡଲା ନ ପିଆ ଡଲାର ଡଲାର ତମେ ପାଏ ବଡ଼ ଟଙ୍କା ହେ ଧୋନି ସଚିନ ଟ୍ରେନିଂ ନେବ ଏକା ହେ ଗୀତା ଜ୍ଞାନର କଥା ଛାଡ଼ ଅର୍ଜୁନକେ ବୁଝାବାଟା ପୁରା ବେକାର ମହାପ୍ରଭୁ ଭେରି ଭେରି ବୋର୍ ହେ ଗୀତା ଜ୍ଞାନର କଥା ଛାଡ଼ ହେ ତମର ଚକର ସୁଦର୍ଶନ ଆର କାମ ନେଇ ଦିଏ ନ ମୋହନ ହୋ ମୋହନ ଏବେ ଗୁଲି ବାରୁଦ ବୋମାର ମାର ହୋ ମୋହନ ଦ୍ରୌପଦୀ କେ ଦେଲ କୁଟି ବସ୍ତର ଇଛେନ ବସ୍ତର ଆର ନାଇଁ ନ ଦରକାର କଣ କପଡ଼ା ତୁମେ ପ୍ୟାଣ୍ଟ ସାର୍ଟ ବନଉଛନ୍ତି କାଁ ଦରକାର ଅଛି କୁଟି ବସ୍ତର ଦେବ ଦ୍ରୌପଦୀ କେ ଦେଲ କୁଟି ବସ୍ତର ଇଛେନ ବସ୍ତର ଆର ନାଇଁ ନ ଦରକାର ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫେସନ ଷ୍ଟାଇଲ ମାରୁଛନ ଓହାଉ ଲଗନ ଯେ ଗୋରୁ ନେ ଯାଉଥିଲ ଉଡ଼ି ଏ ମହାପୁରୁ ଗୋରୁ ନେଇ ଯାଉଥିଲ ବଢ଼େଇ ଟିଙ୍ଗାଳି ଦେଖୁଥିଲ ନି ଓ ମୁଇଁ ଗୋରୁରୁ ଆକାଶ କି ଉଡ଼ୁଛେ ଦେଖ ବୋଲିକିରି ଦେଖେଇ ହଉଥିଲ ଏ ମହାପୁରୁ ଗୋରୁ ନେ ଯାଉଥିଲ ଉଡ଼ି ଇ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ ମହାକାଶକେ ଗଲେ ରୋକେଟ ଚଢ଼ି ହୋ ମୋହନ ଲକ୍ଷେ ଯୁଜରୁ ଗଜ ଡାକଲା ଯେ ତାର ଡାକେ ଶୁଣିଲ ହରି କେନ୍ ବଢ଼େଇକେ କଥାଏ ନାଇଁ ନାଇଁ କେନ୍ ବଢ଼େଇକେ କଥାଏ
লক্ষে যুজনু গজল ডাকলা যে তার ডাকে শুনলো হরি, তাহলে 10 লক্ষ যোজন শুনুছ আমি এইছেন মোবাইল উঠালে ধরি, তবে 10 লক্ষ যোজন শুনলো যে কিন পড়ে কি কোথায়। খালি দেখ গুটখা সফল রেং অটোমেটিক কেরিয়র হওয়া চেন, হে তোমার তুলসী পাইন ছড়া পুরা বেকার, হুসকি ব্রান্ডি রুম কর ব্যবহার সাজ ক্রিকেট প্লেয়ার ফিল্ম হিরো, হে তোমার রাগ ভোগ ফিকি চিকেন দেখ চাখি মোহন হো মোহন, নাই হেলে তোমার ভাউ জিরো হো মোহন, শুনি করি কুষ্ণ বইলে হে কেতে ডিংবারি কহু ক্রিকেট, আরে লোকে মরুছন কিনিরি কিনিরি, লোকে মরুছন কিনিরি কিনিরি, হে জরি বুটিকে ফেরায় বে ফিরি রে হেনু আর উসো কে বতা, হে জরি বুটি যা বুল সয়রে বোগস, জড়িবুটি নু পাউডার হেসি, জড়িবুটি নু মলম হেসি, জড়িবুটি নু বটিকা হেসি, জড়িবুটি নু ইঞ্জেকশন হেসি, জড়িবুটি হচ্ছে মূল উৎস, হেমতা ভারতীয় সংস্কৃতি গীতা ভাগবত হচ্ছে মূল, ইন সব সৃষ্টি হ্যাঁ প্রভু অছে খেলো তুই তার পিল পাকেলো ক্রিকেট রে ক্রিকেট, কেলি বাড়ি তোর জনম কর তারে হে ক্রিকেট, কেলি বাড়ি তোর বুয়া এন রে ক্রিকেট, কেলি বাড়ি নু হেছু জনম, কেলি বাড়ি নু হেছু তার খানা, ଏଇଟା ବାଡ଼ିକି ମାରୁଥିଲି ଏଇଟା ମୋର ଗୋଟେକି ମାରୁଥିଲି, ହେ ଖେଳଟା ପଶ୍ଚିମ ଓଡ଼ିଶା ନେଇ ଥିଲା, ଯାହା ନାହିଁ ଭାରତରେ ତାହା ନାହିଁ ଜଗତ।